ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ବାପା ମା ପିଲା ତିନି ଜଣଙ୍କ ତରଫରୁ ହାପି ଦଶହରା। ଦଶହରାରେ ଗାଡି ଧରି ଗୁଟୁ ଗୁଟୁ କରି ଟିକେ ବାହାରି ଗଲୁ। ଗୁଡୁନୁ ପାଇଁ ଗୋଟେ ମେଡିସିନ କିଣି ଆଣିଥିଲୁ। ମେଡିସିନ ତ କିଣା ସରିଥିଲା, ହେଲେ ମା ଜାଗେଶ୍ୱରୀ ଭେରାଇଟି ଷ୍ଟୋର ଆଡେ ଟିକେ ଗାଡି ଆଗମନ ହେଇଥିଲା। କାରଣ ଯେହେତୁ ଆଜି ଦଶହରା ହେଇଥିଲା, ଘରକୁ କିଛି ରାସନ ଜିନିଷ ଆଣିବାର ଥିଲା। ରାସନ ଜିନିଷ ତ ଆଣିଲୁ, ଗୁଡୁନୁର ଟିକେ ଇଚ୍ଛା ପୂରଣ କରିଥିଲୁ। ଗୁଡୁନୁର ଟିକେ ଫ୍ରୁଟି ପିଇବ ବୋଲି ଇଚ୍ଛା ଥିଲା। ଖାଲି କଣ ଗୁଡୁ ପାଇଁ, ଲାଡୁ ପାଇଁ ବି ଆସିଥିଲା। ସେମାନଙ୍କର ତ ଇଚ୍ଛା ପୂରଣ ହେଲା, ହେଲେ ମୋ ଇଚ୍ଛାଟା ବାକି ରହିଗଲା। ନାଇଁ ନାଇଁ ମୋ ସାଙ୍ଗମାନେ, ଆଜି ବା ଦଶହରା, ମୋ ଇଚ୍ଛାଟା କହିବେ କଣ ବାକି ରହିପାରିବ? ଆସିଲା ବେଳେ ଗୁଡୁନୁ ବାବା ମିଠା ସାଙ୍ଗରେ କାକେରା ଆଣିଥିଲେ। ମୋ ଘରକୁ ଏତିକି ଟିକେ ଜିନିଷ ଆସିଲେ ବି ସମସ୍ତେ ବାଣ୍ଟିକି। ସାଙ୍ଗମାନେ, ଶାସ୍ତ୍ରରେ ବା ଲେଖା ହେଇଛି, ଯାହା ଆସିବ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ମୋ ଭିଡିଓଟି ଭଲ ଲାଗିଲେ ପ୍ଲିଜ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦବ। ହଉ ହଉ, ଦିପହର ଖାଇବା ବଢା ହେଲାଣି, ଏଥର ଖାଇବା ଚାଲ। ଦଶହରା ଉପଲକ୍ଷେ ଶୁଦ୍ଧ ନିରାମିଷ ଭୋଜନଟେ ହେଇଥିଲା, ଯାହାକୁ ଦେଖିଲା ପରେ ମୋ ମନ ଗୁଦୁଲୁ ଗୁଦୁଲୁ ହେଇଗଲା। ଭିଡିଓଟି ଆଜି ପାଇଁ ଏତିକି ରହିଲା।